କନ୍ଧମାଳ ବାଲିଗୁଡ଼ାରେ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ମାଓବାଦୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନିହତ ମହିଳା ମାଓବାଦୀଙ୍କ ମୃତଦେହକୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବାଗାରକୁ ଅଣାଯାଇଛି। ମୃତ ମାଓବାଦୀଙ୍କଠାରୁ ଗୋଟିଏ 303 ରାଇଫଲ, 18 ରାଉଣ୍ଡ ଜୀବନ୍ତ ଗୁଳି ଓ ଅନ୍ୟ ସାମଗ୍ରୀ ଜବତ କରାଯାଇଛି। ମୃତ କ୍ୟାଡର ମାଓବାଦୀ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ମାଓ ଡିଭିଜନ ରହିଥିବା ଅନୁମାନ କରାଯାଉଛି। ସେପଟେ ଗୁଳି ବିନିମୟରେ ଆହତ ଦୁଇ ଯବାନଙ୍କ ମଧ୍ୟରୁ ଜଣକୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ ଜଣକୁ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। କମ୍ବିଂ କରି ଫେରୁଥିବା ଏସ୍ଓଜି ଯବାନ ଟିମ୍ ସହିତ ମାଓବାଦୀ ମୁହାଁମୁହିଁ ହେବା ପରେ ଘଣ୍ଟାଏ ଯାଏଁ ଗୁଳି ବିନିମୟ ହୋଇଥିଲା। ଆଜି ମଧ୍ୟ କମ୍ବିଂ ଜାରି ରହିବ ବୋଲି କହିଛନ୍ତି ଏସ୍ପି। ବାଲେଶ୍ୱର ସୋରରେ ଗତ 5 ଦିନ ଧରି ଚାଲିଛି ମାଙ୍କଡ଼ଙ୍କ ଆତଙ୍କ। 40ରୁ ଅଧିକ ସ୍ଥାନୀୟ ବାସିନ୍ଦା ମାଙ୍କଡ଼ଙ୍କ ଆକ୍ରମଣର ଶିକାର ହେବା ପରେ ଏବେ ଏ ଅଞ୍ଚଳରେ ତାଟି କବାଟ ପଡ଼ିଯାଉଛି। ସେପଟେ ମାଙ୍କଡ଼କୁ ଧରିବା ପାଇଁ ପ୍ରାୟ 15 ମାଙ୍କିଡ଼ିଆ ଏବଂ 80ରୁ ଅଧିକ ବନ ବିଭାଗ କର୍ମଚାରୀ ଉଦ୍ୟମ ଜାରି ରଖିଛନ୍ତି। ରାସ୍ତାଘାଟ ସୁନସାନ, ଘର କବାଟ ଝରକା ବନ୍ଦ, ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ କରାଯାଉଛି ସଚେତନ, କାରଣ ଅଞ୍ଚଳରେ ମାଙ୍କଡ଼ ଆତଙ୍କ। ଏ ଅବସ୍ଥା ବାଲେଶ୍ୱର ସୋର ଅନ୍ତର୍ଗତ ରାଇପୁର ଓ ଆଖପାଖ କିଛି ଗାଁର। ଗତ 5 ଦିନ ଭିତରେ 40ରୁ ଅଧିକ ଲୋକ ମାଙ୍କଡ଼ ଆକ୍ରମଣର ଶିକାର ହେବା ପରେ ଅଞ୍ଚଳରେ ଏବେ ତାଟି କବାଟ ପଡ଼ିଯାଇଛି। ନା ଛାତ୍ରଛାତ୍ରୀ ସ୍କୁଲ କଲେଜ ଯାଇପାରୁଛନ୍ତି, ନା ଲୋକେ ଆବଶ୍ୟକୀୟ କାମ ପାଇଁ ଘରୁ ବାହାରି ପାରୁଛନ୍ତି। ପିଲାଠୁ ବୁଢ଼ା ଯିଏ ବି ବାହାରକୁ ବାହାରୁଛନ୍ତି ହାତରେ ବାଡ଼ି ଧରି ଯାଉଛନ୍ତି। ମାଙ୍କଡ଼ 4-5 ଦିନ ହେଲା ଆସିକି ଆମ ଘରୁ କାଟି ଦେଉନି, ଛୁଆ ସ୍କୁଲ ଯାଇପାରୁନାହାନ୍ତି, ଆମେ ରାତି ହେଲେ କବାଟ ଦେଇଦେଉଛେ, ଆମେ ବାହାରି ପାରୁନି ସୁଧୁ। ସେ ମାଙ୍କଡ଼ କେମିତି ଧରିକି ନେବେ, ଆଉ କେମିତି ଧରିକି ନେବେ, ନହେଲେ ତାକୁ ନହେଲେ ଫାରିଂ ଫାରିଂ କରି ମାରିଦେବେ, ଆମେ ବହୁତ ଅସୁବିଧା ରହୁଛେ, ଘରୁ ବାହାରି ପାରୁନି। 4-5 ଦିନ ହେଲା ମାଙ୍କଡ଼ ବହୁତ ଉତ୍ପାଦ କଲାଣି। ଆମେ ସକାଳୁ ବାହାରିଲା ବେଳକୁ ପିଲା ସ୍କୁଲ ଗଲା ବେଳକୁ, ଆମେ ସ୍କୁଲ ଛାଡ଼ିଲା ବେଳକୁ ପିଲାମାନଙ୍କୁ କିମ୍ବା ଅଫିସ ବାହାରିଲା ବେଳକୁ, ଗାଡ଼ି କାଢ଼ିଲା ବେଳକୁ ବହୁତ ଉତ୍ପାଦ କରୁଛି ମାଙ୍କଡ଼। 40-50 ଜଣ ଲୋକଙ୍କୁ ଆହତ କରିସାରିଲାଣି, ତେଣୁ ମାଙ୍କଡ଼କୁ ଧରିବା ପାଇଁ ତୁରନ୍ତ ସରକାର ବ୍ୟବସ୍ଥା କରନ୍ତୁ। ପ୍ରାୟ 80 ବନ ବିଭାଗ କର୍ମଚାରୀଙ୍କ ସହ 15ରୁ ଅଧିକ ମାଙ୍କଡ଼ିଆ ପାଗଳ ମାଙ୍କଡ଼ଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଡାକବାଜି ଯନ୍ତ୍ର ଦ୍ୱାରା ଲୋକେ ସଚେତନ ରହିବାକୁ ଅନୁରୋଧ କରାଯାଉଥିବା ବେଳେ ଖାଦ୍ୟରେ ନିଶାଦ୍ରବ୍ୟ ମିଶାଇ ମାଙ୍କଡ଼ଙ୍କୁ ଖାଇବାକୁ ଦିଆଯାଉଛି। ମାଙ୍କଡ଼ିଆମାନେ ମଧ୍ୟ ସବୁଆଡ଼େ ଜାଲ ବିଛାଇ ଉଦ୍ୟମ ଜାରି ରଖିଛନ୍ତି। ଏଇଟା ଆମର ଜାଲ ଅଛି, ଏଇଟା ପୁରୁଷଦର ଆମର, ଏଇଟା ମାଙ୍କଡ଼ ଧରିବା ପାଇଁ ଜାଲ, ଏଇଟା ଆମେ ଫି ବର୍ଷ ଯାଉଛି ସେ ମାଙ୍କଡ଼ ଧରିବା ପାଇଁ। ଏରକମ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କଲେ ଆମେ ଯାଉଛି ମାଙ୍କଡ଼ ଧରତେ। ଏଇଟା ସରର ଆମେ ଧରିଲେ ଦୁଇଟା ସେ ଜାଲର ଆମେ ମାଣ୍ଡି ବସେଇଲେ, ସେ ଜାଲ ଲାଙ୍ଗିଗଲେ ଆମେ ମାଣ୍ଡି ବସେଇଲେ, ଆମର 17 ଜଣ ଆସିଛନ୍ତି ଛତ୍ରପୁରରୁ। ଗୋଟେ ଟିମ୍, ଆମେ 20 ଜଣିଆ ଟିମ୍ ନେଇକି ଆସିଥିଲୁ, ତା ସହିତ ଆମ ଷ୍ଟାଫ୍, ଫରେଷ୍ଟ ଷ୍ଟାଫ୍, 2ଟା ମାଙ୍କଡ଼ ଧରିବାରେ ଆମେ ସଫଳ ହେଇଛୁ। କିନ୍ତୁ ଯେଉଁ ମାଙ୍କଡ଼ଟି ସେଇଟା ଯେଉଁ ପାଗଳ ଭଳିଆ ଜଣାପଡ଼ୁଛି, ଯେଉଁ ମାଙ୍କଡ଼ଟା ଯେଉଁ ଉପଦ୍ରବ କରୁଛି, ସେଇ ମାଙ୍କଡ଼ଟାକୁ ଧରିବା ପାଇଁ ଆମେ ବର୍ତ୍ତମାନ ସୁଦ୍ଧା ଧରିପାରିନାହୁଁ, କିନ୍ତୁ ଚେଷ୍ଟା ଚାଲିଛି। ମାଙ୍କଡ଼ କାମୁଡ଼ାରେ ଆହତ କିଛି ସୋର ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଗୁରୁତରଙ୍କୁ ବାଲେଶ୍ୱର ଓ କଟକ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ସୋରରୁ ଶେଖ୍ ତାଜୁଦ୍ଦିନ, ଇଟିଭି ନ୍ୟୁଜ୍। ଆସିବା କିଛି ଅନ୍ତର୍ଜାତୀୟ ଖବରକୁ। ଆମେରିକାର ୱାର୍ଲ୍ଡ ଟ୍ରେଡ୍ ସେଣ୍ଟର ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ପୂରିଛି 16 ବର୍ଷ। 2009 ସେପ୍ଟେମ୍ବର 11 ଅର୍ଥାତ୍ ଆଜିର ଦିନରେ ଆମେରିକାରେ ଏହି ହୃଦୟ ବିଦାରକ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏହି ଆତଙ୍କବାଦୀ ଆକ୍ରମଣକୁ ଆମେରିକାର ଇତିହାସରେ ସବୁଠାରୁ ବଡ଼ କଳା ଦିବସ ବୋଲି କୁହାଯାଏ। ଆଜିର ଏହି କଳା ଦିନକୁ ମନେ ପକାଇ ପ୍ରାଣ ହରାଇଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳିରେ ଯୁକ୍ତରାଷ୍ଟ୍ର ଆମେରିକାରେ ଜାତୀୟ ପତାକା ଉଡ଼ିବ ନାହିଁ। ଏଥିସହ ୱାର୍ଲ୍ଡ ଟ୍ରେଡ୍ ସେଣ୍ଟର ନିକଟରେ ଥିବା ଗ୍ରୀକ୍ ଅର୍ଥଡକ୍ସ ଚର୍ଚ୍ଚରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସମସ୍ତେ ଏକାଠି ହେବେ। ସେକନ୍ଦ୍ରାବାଦରେ ପଶ୍ଚିମ ଓଡ଼ିଶା ସାଂସ୍କୃତିକ ଅନୁଷ୍ଠାନ ଓସ୍କା ପକ୍ଷରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କ ସମେତ ବରଗଡ଼ର ଧନୁଯାତ୍ରାର କଂସ ମହାରାଜ, ଋଷିକେଶ ଭୋଇ, କଳାକାର ଶଙ୍କର ବେହେରା, ଲୋକସଙ୍ଗୀତକାର ସର୍ବେଶ୍ୱର ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ପଶ୍ଚିମ ଓଡ଼ିଶାର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ପରିବେଷିତ ନୃତ୍ୟ ଗୀତରେ ଝୁମିଥିଲେ ଉପସ୍ଥିତ ଦର୍ଶକ। ଏ ମାହୋଲ ଦେଖିକରି, ଏକ୍ସାଇଟମେଣ୍ଟ ଦେଖିକରି, ଅଲ୍ ଦି ହାଇଲି ଏଜୁକେଟେଡ୍ ପିପୁଲ, ଇଭିନ୍ ସାଇଣ୍ଟିଷ୍ଟ ଲେଡ଼ିଜ୍ ମାନେ ନାଚୁଛନ୍ତି ଷ୍ଟେଜ୍ରେ, ଇଟ୍ସ ଜଷ୍ଟ ୟୁନିକ୍। ବନ୍ଧୁ କୁଟୁମ୍ବ ଯାହା ଅଛନ୍ତି ଏଠି,
एकत्रित हो समस्त एमती नवान्न भक्षण पालन करूँ यहाँ महाराजा आशीर्वाद तथा कोनी कोनी पिला प्रति आशीर्वाद गोटे गोटे बड़ मनीष हूँ बहुत मजा आस तुम देख बोला हैदराबाद अलग केने में एंता कल्चर नहीं ना खाली ये गोटे इवेंट अच्छे जेनरे ई कल्चर मिलवा ओडिया कल्चर बहुत बढ़िया लगसी इन्हें तो आम छुआ मैंने चूरा गुणा ये जन सिस्टम चली आसी जे सड़क के जानून सहरे रहले भी नहीं भूलून आउ आम इतर द्वारा आम स्वाभिमान आम कल्चर स्वाभिमान के बढ़े पार पूरी आयुर्वेद महाविद्यालय सम्मेलनी कक्षरे अनुष्ठित हो जाएछि निखिल उत्कल बारिक संगठनर साधारण सभा यह अवसर में संगठनर साधारण निर्वाचन अनुष्ठित नुआ कर्मकर्ता माने संगठन को मजबूत करने सह स्वजातिर उन्नति पाई पदक्षेप ने बैठक में निष्पत्ति होई ए सभा रे दुई वर्षिका पाई गोटे संगठन संघ निर्माण करा जीव बा संघ संगठन करा जीव स्वजातीय लोक मान को एकत्रित करिबा एवं सेमानंकर भल मंद अभाव असुविधा दूरीकरण करिबा एवं स्वजाति भितर निज निजर बंधुत्व बजाय रखिबा या हो जे हमर आभिमुख्य समस्या सोची हमर ओडिसा को इट रखिबा नमस्कार।